ସମସ୍ତଙ୍କୁ ମୋର ଏଇ ସିଦ୍ଧାସ୍ କିଚେନ୍ ଚ୍ୟାନେଲକୁ ସ୍ୱାଗତ। ଭାରି ଇଚ୍ଛା କରି ମୁଁ ଆଜି ପ୍ରଥମ କରି ଏକ ଲଙ୍ଗ୍ ଭିଡ଼ିଓ ଛାଡ଼ୁଛି। ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଯେହେତୁ ମୁଁ ବଡ଼ ଓଷା କରୁଛି, ସେଥିପାଇଁ ମୋର ଭାରି ଇଚ୍ଛା ହେଲା ହବିଷ ଖାଇବା ପାଇଁ। ସାନ ଭଉଣୀ କହିଲା, ଆଜି ମୁଁ ହବିଷ ରାନ୍ଧିବି ଆଉ ତୁମେ ଖାଇବ। ତାପରେ ଆରମ୍ଭ ହୋଇଗଲା ଆମ ହବିଷ ରାନ୍ଧିବା। କ'ଣ କ'ଣ ଆଇଟମ୍ କରିବୁ ବୋଲି ଭାବିଲୁ। ତାପରେ ସାନ ଭଉଣୀ କହିଲା, ଅରୁଆ ଭାତ, ମୁଗ ସିଝା, ଶାଗ ଆଉ ତା ସହିତ ଦହି ନଡ଼ିଆ। ଆଉ ଏ ଭିତରେ ମୁଖ୍ୟ ଆକର୍ଷଣ ଥିଲା ତେନ୍ତୁଳି ପାଣି। ତାପରେ ଆରମ୍ଭ ହୋଇଗଲା ଆମ ହବିଷ ରନ୍ଧା। ସାନ ଭଉଣୀ ଆରମ୍ଭ କରିଦେଲା ଭାତ ବସେଇବା। ହବିଷରେ ପ୍ରଥମେ ଭଉଣୀ ମୋର ଭାତ ରାନ୍ଧିବା ଆରମ୍ଭ କରିଦେଲା। ବଡ଼ ଭଉଣୀ ମୋର ଗୋଟିଏ ଭାତକୁ ଚିପି ସବୁ ଭାତ ହୋଇଗଲା ବୋଲି କହି ଭାତ ଗାଳିଦେଲେ। ତାପରେ ସାନ ଭଉଣୀ ପ୍ରେସରରେ ମୁଗ ଡାଲି, ତା ସାଙ୍ଗକୁ ସାରୁ ଆଉ କଞ୍ଚା କଦଳୀ ଆଉ ଟିକିଏ ଅଦା ଛେଚା ଆଉ ଲୁଣ ପକାଇ ସିଝାଇ ଦେଲା ହବିଷ ଡାଲମା। ତାପରେ ଘିଅ ପକାଇ ସେଥିରେ ବୁଢ଼ା ବୁଢ଼ା ଦୁଇ ଚାରିଟା ଲଙ୍କା ଛାଡ଼ିଦେଲା। ମୁଁ ତ ତାକୁ ଦେଖି ପୁରା ଡରିଗଲି। ଆଉ ଟିକିଏ ଅଦା ଛେଚା ଦେଇ ସେଥିରେ ପକାଇଦେଲା ଫ୍ରେଶ୍ କଟା ହୋଇଥିବା ଶାଗ ଆଉ ପୁଣି କିଛି ନଡ଼ିଆ କୋରା। କି ବାସ୍ନା! ତାପରେ ହୋଇଗଲା ଶାଗ ଭଜା। ଅରୁଆ ସହିତ ଖଟା ନହେଲେ ନ ଚଳେ, ତେଣୁ ସେ ନଡ଼ିଆ କୋରି ଦହି ଟିକିଏ ପକାଇ କରିଦେଲା ଦହି ନଡ଼ିଆ। ଶେଷରେ କଲା ତେନ୍ତୁଳି ପାଣି, ଯେଉଁଟାକି ଭାରି ବଢ଼ିଆ ଲାଗୁଥିଲା। ତେନ୍ତୁଳି କିଛି ପାଣିରେ ପକାଇ ସିଝାଇ ଦେଲା ଆଉ ସେଇ ପାଣିକୁ ହବିଷ ଡାଲମାରେ ପକାଇଦେଲା। ତାପରେ ଆରମ୍ଭ ହୋଇଗଲା ଆମର ଖାଇବା ପର୍ବ। ଯିଏ ଯାହାର ଧରିକିରି କଦଳୀ ପତ୍ର ସବୁ ବସିଗଲୁ। ବାଡ଼ିରୁ କାଟି ଆଣିଲୁ କଦଳୀ ପତ୍ର, ଖଣ୍ଡେ ଖଣ୍ଡେ କାଟିକିରି ବସି ପଡ଼ିଲୁ ଖାଇବା ପାଇଁ। ଆରମ୍ଭ ହୋଇଗଲା ଖାଦ୍ୟ। ସେ ମୁଖ୍ୟ ଆକର୍ଷଣଟା ଥିଲା କିନ୍ତୁ ସେଥିରେ ତେନ୍ତୁଳି ପାଣି। ଖାଦ୍ୟ ସବୁ ହୋଇଗଲା। ଭଉଣୀ କହିଲା, ନାନୀ, ଆଜି ଆମେ ସୁବର୍ଣ୍ଣ ଥାଳିରେ ଖାଇବା। ମୁଁ କହିଲି, କ'ଣ ସୁବର୍ଣ୍ଣ ଥାଳି ମାନେ କ'ଣ? ତା ମାନେ ସେ କହିଲା, ମୁଁ ଯାଉଛି ବାଡ଼ିରୁ କଦଳୀ ପତ୍ର ଆଣିବି, ସେଇଟା ପରା ହେଉଛି ଆମ ସୁବର୍ଣ୍ଣ ଥାଳି। ସେଥିରେ ବାଢ଼ିଦେଲା ହବିଷ ଅନ୍ନ। ବହୁତ ଦିନ ପରେ ଏ ଖାଦ୍ୟ ଖାଇ ଭାରି ଭଲ ଲାଗିଲା ଆଉ ପିଲାଦିନ କଥାଟା ମନେ ପଡ଼ିଗଲା। ଆପଣ